गोटे क्वेश्चन थिला मो स्त्री रो देह रातिर खाइबा परे कुंडुची सोई पारुनी सी केतेବେଳେ ବେଶୀ ରାତିର ବେଶୀ बेसी କୁଣ୍ଡଉଛି रातिर कुंडुची ସନ୍ଧ୍ୟାବେଳେ ପରେ ଦିନର दिन रो गल्प कुंडुची ସେଟା ସ୍କେବିଜ କୁହାଉଛି ସ୍କେବିଜ ଯେଟା ଇଚ୍ କାମୁଡ଼ିଲା ପରେ ହଉଛି ସ୍କେବିଜ ଟା ରାତିର ବେଶୀ କୁଣ୍ଡେଇବ ସବୁଦିନ ଦେଖିବ ଶୋଇଲା ପରେ କୁଣ୍ଡେଇବ ସନ୍ଧ୍ୟା ପାଖରୁ ବେଶୀ କୁଣ୍ଡେଇବ बेसी कुंडुची खाली तो आपडुची ଦେହ ସାରା କୁଣ୍ଡେଇବ ତା ପାଇଁ ମେଡିସିନ ଖାଇତେ ହେନେ କେତେଟା ମେଡିସିନ ଅଛି ଖାଇତେ ଗୋଟେ ଲୁସନ ମାଗିତେବ ଗୋଟେ ଆସୁଛି ଆମର ଯେଟା ପାରମିନଥିଲ ଲୁସନ 5% ର ଆସୁଛି ସେଇଟା ନେଇକି ତାଙ୍କୁ ବେକ ତଳକୁ ଆରମ୍ଭ କରିବ ଯେଠି କୁଣ୍ଡଉ ନ କୁଣ୍ଡଉ ପୁରା ଫୁଲ देहटा माखी देबो ପାଦ ତଳି ଯା ମାଖିଦେଲେ ଆଜି ରାତିରେ ମାଖିଲେ ଗୋଟେ ବେଡସିଟ୍ ମେଲିକି ଶୋଇବେ ସେଇଟା ବିଷଟା ପୁଣି 7 ଦିନ ପରେ ଆଉ ଥରେ ମାଖିବେ ଆଉ ରାତିରେ ଯେଦିନ ମାଖିବେ ସେ ବେଡସିଟ୍ ଟା ସକାଳେ ଉଠିକି ଗରମ ଜଳ କାଚିବେ ଟେଟମସଲ ସାବୁନ ମାଖି ଗାଧିବେ ଯେଟା ମନୋସଲ୍ଫର କମ୍ପୋଜିସନର ଟେଟମସଲ ସାବୁନ ଆସୁଛି ସେଇ ସାବୁନଟା ମାଖି ଗାଧିବେ ଆଉ ରେଗୁଲାର ବି ଯଦି ସେ ସାବୁନ ମାଖି ଗାଧିବେ ନା ସେଇ ସାବୁନ ମାଖି ଗାଧିବେ ଅଲଗା ସାବୁନ କିଛି ୟୁଜ୍ କରିବେନି ତା ସାଙ୍ଗରେ ଆଉ କେତେଟା ଟ୍ୟାବଲେଟ୍ ଅଛି ଖାଇତେ ହେବ 15 ଦିନ କି ମାସେ ୟୁଜ୍ କଲେ କମିଯିବ ମାଖିବା ଔଷଧଟା 4 ଥର ମାଖିବେ ସପ୍ତାହକୁ ଥରେ ଥରେ 28 ଦିନ ମାଖିବେ ଗୋଟେ ଆସୁଛି ଆମର ଆଇଭାରମେକ୍ଟିନ ଟ୍ୟାବଲେଟ୍ 12 mg ର ସେଟା 4ଟିଆ ଖଣ୍ଡେ ଖାଇତେ ହେବ 7 ଦିନକୁ ଗୋଟେ 28 ଦିନ ସେଟା ଯେଟା ତୁମେ କିଣିନେ ପଡ଼ିବ ଆଇଭାର ନ୍ୟୁ 12 mg ସେଟା ବ୍ରାଣ୍ଡ ନେମ୍ ର ମାନେ ଆମର ହସ୍ପିଟାଲର ଯେଟା ଆସୁଛୁ ସେଟା ହେଲା ଆଇଭାରମେକ୍ଟିନ କମ୍ପୋଜିସନ ରହୁଛି 12 mg ତା ସାଙ୍ଗରେ ଗୋଟେ ଲିଭୋସେଟ୍ରିଜିନ ଟ୍ୟାବଲେଟ୍ ଖାଇବେ ଯେହେତୁ କୁଣ୍ଡଉଛି ରାତିରେ ଅଧିକା ମାନେ ସେଟା ଲିଭୋସେଟ୍ରିଜିନ ଆଣ୍ଟିହିଷ୍ଟାମିନ ଟା ଖାଇନେ କୁଣ୍ଡାଣିଆ ଟା କମିଯିବ ଆଉ ଗୋଟେ କୋଟ୍ରିମକ୍ସାଜୋଲ ଟ୍ୟାବଲେଟ୍ ଆସୁଛି ଯେଟା ସଲ୍ଫାମିଥାକ୍ସୋଜନ ଆଉ ଟ୍ରାଇମେଥୋପିନ ମିଶା ସଲ୍ଫାମିଥାକ୍ସୋଜନ 800 ଟ୍ରାଇମେଥୋପିନ 180 ସେଇଟାକୁ 10 ଦିନ ମିନିମମ୍ ଖାଇବେ ସକାଳ ରାତି ଖାଇବେ ଆଉ ଯେଟା ଯେ ମାଖୁଛନ୍ତି ପାରମିନଥିଲ ଲୁସନଟା ମାଖିଲା ପରେ ଭଲକି ହାତର ସାବୁନ ମାରିକି ଧୋଇବେ ଯେମିତି ସେ ହାତଟା ମୁହଁର ପୁର ଲାଗିବନି ସେଟା ବିଷଟା ଛୋଟ ଛୁଆ ପାଖରେ ରଖିବେନି ଉପରେ ଅଲଗା ଲୁଚେଇକି ରଖିବେ ଏଇଟା ଏମିତି କରିବେ ଆଉ ଏକା ଶୋଇବେ ତାଙ୍କ ପାଖରେ ଯିଏ ଶୋଇବେ ପୁଣି ଏଇଟା ମାଡ଼ିଯିବ ଏଟା କୁଣ୍ଡାଣିଆ ରୋଗ ନା ଛଉଟା ତ ମାଗି ତୁମ ପାଖରେ ଶୋଇନେ ପୁଣି ତୁମକୁ ହେଇଯିବ এইଭଳିଆ ଟ୍ରିଟମେଣ୍ଟରେ ରହିଲେ କମିଯିବ ଅଣ୍ଡା ଚିଙ୍ଗୁଡ଼ି ବାଇଗଣ ଏଗୁଡ଼ା ଟିକେ କମ୍ ଖାଇବେ ଯେତିକ ଦିନ ଟ୍ରିଟମେଣ୍ଟରେ ଯେତେ ଦିନ ରହିବେ ସେଇଟା ବନ୍ଦ ରହିବ ଆଉ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ ସବସ୍କ୍ରାଇବ୍ ମଧ୍ୟ କରିବେ ଯାହାର ଯେଉଁ ବିଷୟରେ ଜାଣିବାର ଅଛି କମେଣ୍ଟ କରିବେ ଆମେ ନିଶ୍ଚୟ ଗୋଟେ ପରାମର୍ଶ କରିବା ଡିସ୍କସନ୍ କରିବା ନେକ୍ସଟ ଟପିକରେ ସେ ରୋଗ ବିଷୟରେ ଯାହାର ଯେଉଁଟା ଜାଣିବାର ଥିବ ନିଶ୍ଚୟ ସେଇଟା ଆମେ ବୁଝିବା ପାଇଁ ଚେଷ୍ଟା କରିବା ଥ୍ୟାଙ୍କ ୟୁ